नमस्कार जय जगन्नाथ आपन स्वागत करुच्ची मोर एक नुआ वीडियो को आमती कि मुझे पहुँच जाइए आमर नयगढ़ जिला जो फतेहगढ़ राम मंदिर अच्छी आईटा मो पछे देखूँ आबे आज यहाँ चलती जुलाई चलती एवं से मंदिर भूत जावा से मंदिर में कौन कौन अच्छी से मंदिर कौन फेमस आपन समस्त जानी किसी ना कि चलते मंदिर टे एक्सप्लोर करा मंदिर टे दर्शन करवा दर्शन करके आपन को भी देखेबी मुझे दर्शन करी चलतु पूरा उठणी रास्ता नहीं पूरा सीधा पहाड़ ऊपर तो करछन्ती ऑटोटा जाउछ हेरी को ऑटो बुली तो ऑटो जानछि बागटा लोड अछि देखो ऑटो बुली बुली पळु सर ऑटो बुली केते लोड जोनर केर पडलाने गाड़ी कहो रही जाउछि ए पूरा नॉट्स फुल पूरा पड़े तो गाड़ी आछिले भारी विपद शेष में पहुंची गले शेष हम पहुंची गल तो राम को पद देश एटी एट रखी दे वो जो पार्किंग दरकार है पार्किंग जमती कि मुझे कहली कि मंदिर दर्शन कर जाऊँगी आईटा तार लगे आप गोटे इनफर्मेशन दे दूसरी यहाँ सब है बाइक पार्किंग आउ बाइक सॉरी बाइक आमर फोर व्हीलर जहाँ भी आप पार्क करेंगे बाइक केते 10 ना केते फोर व्हीलर 30 ना केते कौन अच्छी आउट गोटे इंटरेस्टिंग कथा देखो लैंडस्केप देखो कमी लगुच मत कहतु आई एम नॉट श्योर आपन को देखा जाउछ ना नहीं किंतु बहुत बढ़िया व्यूटी अच्छी चलो एबे जीवा आमे मंदिर उपरू जीवा आ दर्शन करिया मंदिर भीड़ भी बहुत अच्छी चलतु चलतु जय श्री राम कहीं वीडियोटा स्टार्ट करवा मंदिर प्रवेश करिया हाँ तुम फोटो आसो ना दी जनकर सब पत्थर नहीं सब पत्थर रे बनाइछ एगुड़ा कौन सीमेंट ना कौन अठा लगी हाँ कौन लगी मुंडी एटा के बहुत पत्थर लगी नहीं सब पत्थर रे कराइछ देखो मंदिर केते भव्य मंदिर यहाँ केते सुंदर लगुच मंदिर द्वितीय अयोध्या नहीं एटा महानदी देखो देखो महानदी बाली देखा तो महानदी एबे पहाड़ पड़ी पड़ पड़ी तीनटा खोले हाँ अनिल सदा कहूला मंदिर पहड़ पड़ी जाइए तीन टारे मंदिर पहड़ खोल बढ़िया सुंदर मंदिर टिके मंदिर भितर बुलाबुली करदे देखिए जगह देखीद यहीटा आमर से जो मंदिर कौन कहते देखो लोक मैंने तले बस भजन चलती भजन बस कर बहुत लोक अच्छा जमती कि खरा एबे नहीं क्लाइमेटा भल अच्छे तो लोक किसी ना लोक आराम से बस पूजा उपभोग कर देखते साइड व्यूटा मंदिर पूरा पत्थर रही सबू माने एक्चुअली माने जेन्युइन मंदिर मत बहुत सुंदर लगुच एटा रोसई शाला एटा रोसई शाला एते उच्चा रे पहाड़ ऊपर मंदिर बनवा बहुत कष्ट होइतिबो
ଆଉ ସେ ମନ୍ଦିର ମାନେ ଦେଖିଲେ କି ଜଣା ପଡୁଛି କେତେ ଟାଇମ୍ ଲାଗିଥିବ, କେତେ ସୁନ୍ଦର ମନ୍ଦିରଟା ହେଇଛି। ଏଗୁଡ଼ା ସବୁ ପାଚେରୀ ଏମିତି ବୁଲିଛି। ଆଉ ପାହାଡ଼ ତ ଦେଖାଯାଉଥିବ, ପାହାଡ଼ କେତେ ବଡ଼ ବଡ଼ ପାହାଡ଼ ଏଠି। ମୁଁ ଆଉ ତ ଚେଷ୍ଟା କରୁଛି ଦେଖେଇବା ପାଇଁ ଦୂରରୁ ଟିକେ। ଏଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ସେ ତ ଦେଖାଯାଉଛି ବାଲିଟା, ସେଇଟା ଆକ୍ଚୁଆଲି ମହାନଦୀ ହେଲା। ଦେଖନ୍ତୁ ପଛେ ବ୍ୟାକ୍ ସାଇଡ୍ ମନ୍ଦିରଟା। ଆକ୍ଚୁଆଲି ମନ୍ଦିରଟା କେମିତି ହେଇଛି କହିଲେ ମାନେ ସିଲିଣ୍ଡ୍ରିକାଲ ଟାଇପ୍ର ହେଇଛି, ମାନେ ମାନେ ଏମିତି କ'ଣ ମାନେ ସିଲିଣ୍ଡର ଟାଇପ୍ର ହେଇଛି ପୁରା। ତଳୁ ପୁରା ସିଧା ହେଇକି ପୁରା ଉପରେ ଟିକେ ଏମିତି ସାର୍ପ ହେଇଛି। ଯାହା ବି କୁହନ୍ତୁ ମନ୍ଦିରଟା ବହୁତ ଭଲ ଲାଗିଲା ମୋତେ। ଏବେ ଟିକେ ଅପେକ୍ଷା କରିବା 3ଟା ଯାଏ। ଆଉ 3ଟା ପରେ ଯେତେବେଳେ ମନ୍ଦିର ପହଡ଼ ଖୋଲିବ ଆମେ ଦର୍ଶନ କରିକି ବାହାରିବା ଏଠୁ। ଏ ବିଚ୍ଟା ମୋତେ ଦେଖାଯାଉଛି ଖାଲି ଆମର ଯେଉଁ ଆମର ମହାନଦୀ ବିଚ୍ ଅଛି, ସେ ବିଚ୍ଟା ଖାଲି ମୋତେ ଦେଖାଯାଉଛି, ସୁନ୍ଦର ଲାଗୁଛି। ସେଇଟା ମୁଁ ବାରମ୍ବାର ଆଣିବାକୁ ଚେଷ୍ଟା କରୁଛି। ମୁଁ ଲୋକମାନେ ଦେଖନ୍ତି କେତେ ଫଟୋ ସବୁ ଉଠାଉଛନ୍ତି, ଭଲ ଲାଗୁଛି ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ ମନ୍ଦିରଟା ଏଇଠି ହିଁ ଆକ୍ଚୁଆଲି ଆପଣ ପୁରା କମ୍ପ୍ଲିଟ୍ ଭିୟୁଟା ଆସୁଛି ମନ୍ଦିରର। ଚାଲନ୍ତୁ ଏବେ ଯିବା। ଆପଣଙ୍କୁ ତ ମନ୍ଦିର ମୁଁ ଦେଖେଇଦେଲି, ଏବେ ଟିକେ ଖାଲି ୱେଟ୍ କରିବା କେତେବେଳେ ମନ୍ଦିରଟା ଖୋଲିବ। ଆଉ ଆମେ ଟିକେ ଦର୍ଶନ ପ୍ରଭୁଙ୍କୁ କରିବା, ପ୍ରଭୁ ସେ ପ୍ରଜାତ ପୁରୁଷ ଶ୍ରୀରାମଙ୍କୁ ଦର୍ଶନ କରିବା, ଆଉ ଏଠୁ ବିଦାୟ ନେବା। ଲୋକମାନେ କିନ୍ତୁ ବହୁତ ଏନ୍ଜୟ କରୁଛନ୍ତି ତାଙ୍କର ସବୁ ଯାହା ବି ଏଠି ଭଜନ ସନ୍ଧ୍ୟା ଚାଲିଛି, ଭଜନ ଚାଲିଛି। ଏଇଟା ତାଙ୍କ ଯଜ୍ଞ ଗୃହ। ଏଇଟା ଦେଖନ୍ତୁ ତାଙ୍କର ଚାଲିଛି, ଆମର ଚାଲିଛି ପୁରା ସେ ଭକ୍ତିରେ ଲୀନ ହେଇଯାଇଛନ୍ତି। କେତେ ଲୋକ ଏଠି ବସନ୍ତି ଦେଖୁଛନ୍ତି। ଦେଖନ୍ତୁ କାଲି ବର୍ଷା ନାହିଁ, କିନ୍ତୁ କ୍ଲାଇମେଟ୍ ଦେଖନ୍ତୁ କେତେ ସଫା ଅଛି କ୍ଲାଇମେଟ୍ଟା, ମାନେ ଆଇଦର ବର୍ଷା ନାହିଁ କି ଖରା ନାହିଁ। ମନ୍ଦିରଟା ମସ୍ତ ଲାଗୁଛି। କିନ୍ତୁ ଏଇଟା ଥିଲା ରାମ ମନ୍ଦିର। ଆଉ ଏଇଠି ଆମେ ୱେଟ୍ କରିବା, ଆଉ ମନ୍ଦିର ଯେପର୍ଯ୍ୟନ୍ତ ମାନେ ପହଡ଼ ନ ଖୋଲା ହେଇଛି ସେପର୍ଯ୍ୟନ୍ତ ୱେଟ୍ କରିବା। ଆଉ ପହଡ଼ ଖୋଲା ଦର୍ଶନ କରିକି ଏଠୁ ବାହାରିବା। ଠିକ୍ ଅଛି, ଚାଲନ୍ତୁ ଦର୍ଶନ ଯେତେବେଳେ ମନ୍ଦିର ଖୋଲା ସେତେବେଳେ ଦର୍ଶନ କରିବା। ମୁଁ କହିଥିଲି ପହଡ଼ ପଡ଼ିଯାଇଛି, କିନ୍ତୁ ଭଗବାନ ଦୟାରୁ ଏବେ ପହଡ଼ ଖୋଲି ଯାଇଛି। ସେମାନେ କହିବା କଥା କି ପହଡ଼ 2ଟାରେ ଖୋଲା ହେବ, 2ଟାରୁ ରାତି 9ଟା ଯାଏ ଚାଲିବ। ତ ଆମେ ତ ଅଲରେଡ଼ି ପଳେଇ ଆସିଲୁଣି। ଆଉ ଏବେ ଟିକେ ଯେହେତୁ ଭିଡ଼ ଅଛି ତ ମୁଁ ଚାହୁଁନି ଏବେ ଯିବା ପାଇଁ ମନ୍ଦିର ଭିତରକୁ। ଏବେ ଭୋକ ବି ଲାଗିଲାଣି। ଆଉ ଏଠି ସୌଭାଗ୍ୟ ତ ଏଠି ଅନ୍ନପ୍ରସାଦ ମିଳୁଛି, ଆଉ ଏଠି ଖାଇଦେବା। ଆଉ ଏଇଟା ହେଲା ତାଙ୍କ ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ। ଆଉ ଏଠି ଅନ୍ନପ୍ରସାଦ ବି ମିଳୁଛି। ଆଉ ଏଇଠି ଦେଖନ୍ତୁ 100 ଟଙ୍କାରେ ସେ ଅନ୍ନପ୍ରସାଦ ଦେଉଛନ୍ତି। ଆଉ ଏବେ ଯେହେତୁ ଆମେ ଟିକେଟ୍ କରିବା, ଏଠି ପ୍ରସାଦରେ ଖାଇବା, ଖାଇସାରିଲା ପରେ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଏଠୁ ଫେରିବା। ତା ଭିତରେ ତ ମୁଁ ସେଥିପାଇଁ ଚାହିଁଲିନି ଭିଡ଼ିଓକୁ ଯିବା ପାଇଁ। ଏବେ ପ୍ରସାଦ ଖାଇସାରିଲା ପରେ ଦର୍ଶନ କରିକି ଏଠୁ ଆଜି ତାହେଲେ ଆମେ ବାହାରିବୁ। ଚାଲନ୍ତୁ ପ୍ରସାଦ କରିବା। ଆଉ ପ୍ରସାଦ କରିସାରିଲା ପରେ ଆପଣଙ୍କ ମନ୍ଦିର ଭିତରକୁ ଯଦି ଆଲାଉ ମୋବାଇଲ୍ ଥାଏ ମୁଁ ଚେଷ୍ଟା କରିବି କିଛି ଫୁଟେଜ୍ ନେବା ପାଇଁ, ନହେଲେ ଆପଣଙ୍କୁ ସେ ଦୂରରୁ ଦର୍ଶନ କରାଇବି। ଚାଲନ୍ତୁ ଏବେ ୱେଟ୍ କରିବା, ପ୍ରସାଦ ଯେତେବେଳେ ଡାକିବା ଆମେ ଖାଇବା ପାଇଁ ଆମେ ଖାଇକି ବାହାରିବା। ସେ ପ୍ରସାଦ ଖାଇବା ପାଇଁ ଆଉ 10 ମିନିଟ୍ ଟାଇମ୍ ଲାଗିବ, କାରଣ ତାଙ୍କର ଜାଗା ବହୁତ କମ୍, ଆଉ ଲୋକ ବହୁତ ଆଜି ଅଧିକା ହେଇଛନ୍ତି। ଆଜି ସୋମବାର ଥିବାରୁ ବହୁତ ଲୋକ ଅଧିକା ହେଇଛନ୍ତି। ତ 10 ମିନିଟ୍ ଅପେକ୍ଷା କରିବା। ମୁଁ ଭାବିଲି 10 ମିନିଟ୍ ଅପେକ୍ଷା କାହିଁ କରିବା, ଟିକେ ଭିତରେ କ'ଣ ମାର୍କେଟ କମ୍ପ୍ଲେକ୍ସ ଅଛି ବୁଲି ଦେଖିଦେବା। ଆଉ ଚାଲନ୍ତୁ ଦେଖିବା ମାର୍କେଟ କମ୍ପ୍ଲେକ୍ସ କ'ଣ ଆଭେଲେବୁଲ୍ ଅଛି। ଆଉ ମାନେ ଯେହେତୁ ମାନେ ପାହାଡ଼ ଟପ୍ଟା, ତ ଦେଖିବା ଆଉ ଉପରେ ଭିୟୁଟା କେମିତି ଆସୁଛି। ଚାଲନ୍ତୁ ଏଇଟା ହିଁ ଦେଖନ୍ତୁ ପାହାଡ଼ ଉପରୁ ଭିୟୁଟା, ମାନେ ଯେଉଁ ଆମର ଅନ୍ନପ୍ରସାଦ ଯେଉଁଠି ମିଳୁଛି ତା ଉପରୁ ଭିୟୁଟା। ଆଉ ଆପଣଙ୍କୁ ଲାଗୁଛି ଆପଣଙ୍କୁ କମ୍ପ୍ଲିଟ୍ ଦେଖାଯାଉଥିବ। ଆଉ ଏଇଟା ସେ ଗାଡ଼ି ପାର୍କିଂ ସେଣ୍ଟରଟା। ଆଉ ଏଇଟା ହେଲା ସେ ଆମର ମାର୍କେଟ କମ୍ପ୍ଲେକ୍ସ ଭିତରଟା। ଦେଖନ୍ତୁ ଏଠି କ'ଣ ଆଭେଲେବୁଲ୍ ଅଛି। ଖଜା ଏଠି ଆଭେଲେବୁଲ୍। ଆଉ ଛୋଟ ଛୋଟ ଦୋକାନ ଗୁଡ଼ା ଅଛି ଏଠି। ଦୋକାନ ଗୁଡ଼ା ବହୁତ ଦୋକାନ ବନ୍ଦ ବି ଅଛି, ମେ ବି ଖୋଲି ଯାଇପାରେ। ଆଉ ଏମିତି ହିଁ ଥିଲା ଜାଗାଟା। ଆଉ ଟିକେ ସେପଟେ ଯାଏ ଟିକେ ଆଉ ଟିକେ ସେପଟେ ବୁଲି ଆସିବା, ଜାଗାଟାকে ଦେଖିଦେବା ଟିକେ। ଖଜା ଯାହା ହଉ ଏତେ ଏମିତି ମାନେ ଗୋଟେ ମାନେ ଆଇସୋଲେଟ୍ ଜାଗାରେ ଏମିତି ମନ୍ଦିର ବନେଇକି ଆଉ ସବୁ କମ୍ୟୁନିକେସନ୍ ଠିକ୍ ଠାକ୍ କରିବା ଗୋଟେ ବହୁତ ବଡ଼ କାଠିକର ପାଠ। ଯେହେତୁ ସେମାନେ ସବୁ କରିଛନ୍ତି ଏଗୁଡ଼ା ସବୁ। ଏଇଟା ଏବେ ବି ଡେଭଲପମେଣ୍ଟ ଚାଲିଛି, ସବୁ କିଛି କମ୍ପ୍ଲିଟ୍ ଡେଭଲପମେଣ୍ଟ ହେଇନି, ତ ଏବେ ବି ଡେଭଲପମେଣ୍ଟ ଚାଲିଛି। ଖାଇବା ଆଉ ଆମର ଯାହା ବି ଦୋକାନ ସବୁ ଆଭେଲେବୁଲ୍ ଅଛି, କିଛି ଦ୍ୱନ୍ଦ୍ୱ ନାହିଁ କିଛି ମିଳିବ କି ନାହିଁ। ଏଇଟା ବୋଧେ ତାଙ୍କର କେମିତି କ'ଣ ସବୁ ପାହାଡ଼ କଟା ହେଇ ସବୁ କେମିତି କ'ଣ ହେଇଛି ତା ମେସିନ୍ ଏଇଟା।
এইটা ଥିଲା ସେ ମାର୍କେଟ କମ୍ପ୍ଲେକ୍ସ ଭିତର ଭ୍ୟୁଟା ଆଉ ଜୟ ଶ୍ରୀରାମ କହି ଚାଲନ୍ତୁ ଯିବା ଆଉ ପ୍ରସାଦ ଖାଇକି ମନ୍ଦିର ଭିତରକୁ ଯିବା ଠାକୁରଙ୍କ ଦର୍ଶନ କରିକି ବାହାରିବା। ଏଇଠି ସବୁ ଲୋକ ଅପେକ୍ଷାରେ ଅଛନ୍ତି ସବୁ ପ୍ରସାଦ ଖାଇବା ଅପେକ୍ଷାରେ ଆମେ ବି ଅପେକ୍ଷାରେ ରହିବା ଚାଲନ୍ତୁ। ଏଇଟା ହେଲା ମନ୍ଦିର ଭିତରେ ଆମର ଖାଇବା ବ୍ୟବସ୍ଥା ସବୁ ହେଇଛି ଆଉ ଏଇଟା ହେଲା ଖାଇବା ଯିବା ବସିବା ଏବେ ବସିକି ପ୍ରସାଦ ସେବନ କରିବା ଆଉ। ବାହାର ଭିଉଟା ଦେଖନ୍ତୁ ହଁ ପ୍ରସାଦ ସେବନ କରିବା ଦେଖିବା କ'ଣ କ'ଣ ଆଣିଛନ୍ତି ଖାଇବା ପାଇଁ ଆଉ। ଏଇଟା ହିଁ ଥିଲା ତାଙ୍କର ପ୍ରସାଦ ଆଉ ଦେଖନ୍ତୁ ପ୍ରସାଦରେ କ'ଣ କ'ଣ ଅଛି ଭାତ ଡାଲି ଖଟା ବେସର ପ୍ରସାଦ ଏଇଠି ବହୁତ ଲୋକ ବସି ଖାଉଛନ୍ତି ପାଖାପାଖି 100 ଜଣ ବସିଛନ୍ତି ଭିତରେ। ଚାଲନ୍ତୁ ଖାଇବା ଖାଇସାରିଲା ପରେ ଆପଣ ଜଣାଉଛି କେମିତି ଲାଗିଲା। ପ୍ରସାଦ ସେବନ କରି ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି ଦେଖନ୍ତୁ ମନ୍ଦିରର ଭବ୍ୟ ଦୃଶ୍ୟ ଶ୍ରୀରାମଙ୍କର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଭଗବାନଙ୍କୁ ଦେଖିବା। ନାଇଁ ଭିତରେ ଆମେ ଯିବାନି ଏଇଠି ରହିବା। ଦେଖନ୍ତୁ ପ୍ରଭୁ ରାମ ମନ୍ଦିର ଭିତରେ ଯେହେତୁ ମୋବାଇଲ ଆଲାଉ ନାହିଁ ଭିତରକୁ ତ ଆମେ ଭିତରକୁ ଯିବାନି ବାହାରେ ରହିବା। এইটা ଥିଲା ମନ୍ଦିର ଆଉ ମୁଁ ଟିକେ ଦର୍ଶନ ସାରିକି ଆପଣଙ୍କୁ ଯେହେତୁ ମନ୍ଦିର ଭିତରକୁ ଆଉ ମୋବାଇଲ ଆଲାଉ ନାହିଁ ତ ମୁଁ ଖାଲି ଦର୍ଶନ ସାରିକି ଆସୁଛି। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର କୃପାରୁ ମୋର ଦର୍ଶନଟା ଭଲରେ ଭଲରେ ହେଇଗଲା ଆଉ ଯେମିତିକି ଆପଣ ଜାଣିଛନ୍ତି ମୁଁ ପ୍ରସାଦ ସେବନ ସେଠି ବି ମାନେ ତାଙ୍କ ମନ୍ଦିରରେ ପ୍ରସାଦ ସେବନ କଲି ସେଇଟା ବି ବହୁତ ଭଲ ଥିଲା ଆଉ ଖାଇବା କ୍ୱାଲିଟି ବହୁତ ଭଲ ଥିଲା ଆଉ ଯେମିତି ପ୍ରସାଦ ସେବନ ସରିଲା ଆଉ ଏବେ ଟିକେ ମନ୍ଦିର ଦର୍ଶନ କଲି ମୁଁ ଯେହେତୁ ମୋବାଇଲ ଭିତରକୁ ଆଲାଉ ନଥିଲା ତ ମୁଁ ଫଟୋ କି ଭିଡ଼ିଓ କିଛି ମନ୍ଦିର ଭିତରେ ନେଇପାରିଲି ନାହିଁ କିନ୍ତୁ ମୁଁ ବାହାରେ ଭିଡ଼ିଓ ନେଇଛି ଆଉ ଏବେ ଆମ ଦର୍ଶନ ସରିଲା ମୋ ପଛରେ ଦେଖୁଛ ଏତେ ଭବ୍ୟ ମନ୍ଦିର ଇଏ ଆମର ପାହାଡ଼ ଉପରେ ମନ୍ଦିରଟା ପୁରା। ଚାଲନ୍ତୁ ମନ୍ଦିର ଦର୍ଶନ ସରିଲା ଆଉ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ ଡାକିଲେଣି ମୋତେ ଚାଲନ୍ତୁ ଯିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯାହାକି ମୋତେ ମୋଟିଭେଟ୍ କରିବ ଏମିତି କିଛି ଭିଡ଼ିଓ ବନେଇବା ପାଇଁ ଆଉ ଯାହାକି ମାନେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ବନେଇବାକୁ ଚାହୁଁଛି କିନ୍ତୁ ଆପଣଙ୍କ ସପୋର୍ଟ ବହୁତ ମୋର ଏକାନ୍ତ କାମ୍ୟ।